ଆରେ ସନା, କୁନା, ଆରେ ଆମ ଗାଁର ମାନ ସମ୍ମାନ ବୋଲି କିଛି ଅଛି ନା ନାଇଁ? ହଁ, ଆରେ ଗୋଟେ ଲୋକ ଚାଲିଗଲା ପରେ ତା କ୍ରିୟାକର୍ମ କରିବାକୁ ପଡେ। କଣ ଭାଇନା? ହଁ, କଥା ତ ସେଇଆ। ଆଉ ଏ ସରପଞ୍ଚ, ଏ ବାପ ମଲା ବେଳକୁ ତ ତାଙ୍କ ପୋଡ଼ି ପାରିଲେନି, ଆଉ ତମେ ଆଉ ତାକୁ ଏ ଶୁଦ୍ଧି କ୍ରିୟାରେ କେମିତି କଣ ହବ ତାକୁ ପଚାରୁଛ? ଆରେ ସନା, କୁନା, ୟା ପରେ କଣ କେମିତି କରିବ ବୋଲି ଭାବିଛ, କୁହ। ଆଉ ମୁଁ ଆଉ କେମିତି ଜାଣିଲି କେମିତି କ'ଣ ହବ? ଆଉ ମୁଁ କ'ଣ ଏକୁଟିଆ ପୁଅ ନା କ'ଣ? ହାଁ, ଆଉ ସମ୍ପତ୍ତି ନେଲା ବେଳକୁ କ'ଣ କ'ଣ କହୁଛି, ଆଉ ବାପା କର୍ମ କଲା ବେଳକୁ କାଇଁ ଫାଟୁଛୁ? ହାଁ, ଆଉ ପଛରେ ଯଦି ଦମ ଅଛି, ତୁ ତୋର କରୁନୁ। ମୁଁ କାହିଁ କରିବି? କାହିଁ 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 କାହିଁ? ସମ୍ପତ୍ତି ନେଲା ବେଳେ ତ ଆଗ ତୁ ବାହାରି ପଡୁଛୁ। ଆଉ ଗୁହାଳଟା ମତେ ଦେଇଦିଅ। ଦେଖନ୍ତୁ ସରପଞ୍ଚ ବାବୁ, ସମ୍ପତ୍ତିଟା ଭଲସେ ବାଣ୍ଟ, ନହେଲେ ମୁଁ ସୁଧି କିଛି କରିପାରିବିନି। ଗୁହାଳଟା ଆଗ ବାଣ୍ଟ ନା କଣ କହୁଛ? ହଁ, ଇଏ ଯାହା କହନ୍ତି ସବୁବେଳେ ଠିକ ହିଁ କୁହନ୍ତି। ଶଳା, ତମମାନଙ୍କୁ ମୋର ଲାଜ ଟିକେ ଅଛି ରେ? ହାଁ, ଏରେ ବାପ ମରିଛି ରେ, ତମେ ଟିକେ ବେଳିକିଆ ଖାଇବ।